ଅଙ୍ଗନବାଡ଼ିରେ ଦିଆଯାଉଛି ପଚା ଅଣ୍ଡା। ପଚା ଅଣ୍ଡା ପାଇଁ ଅଙ୍ଗନବାଡ଼ି କେନ୍ଦ୍ରରେ ଗଣ୍ଡଗୋଳ। ଅଙ୍ଗନବାଡ଼ି କେନ୍ଦ୍ରରେ ପଡ଼ିଲା ତାଲା, ଫୋପଡ଼ା ଗଲା ପଚା ଅଣ୍ଡା। ଏଭଳି ଘଟଣା ଘଟିଛି ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ବଡ଼ସାହି ବ୍ଲକ ସମନ୍ୱିତ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟ ଅଧୀନରେ ଥିବା ମାନଗୋବିନ୍ଦ ପଞ୍ଚାୟତ କୁଞ୍ଚିବଣିଆ ଅଙ୍ଗନବାଡ଼ି କେନ୍ଦ୍ରରେ। ସେପ୍ଟେମ୍ବର 1 ତାରିଖ ରବିବାର ଦିନ ଗର୍ଭବତୀ ଓ ପ୍ରସୂତିଙ୍କୁ ବଣ୍ଟା ଯାଇଥିବା ଅଣ୍ଡା ରୋଷେଇ ସମୟରେ ପଚା ବୋଲି ଜଣାପଡ଼ିଥିଲା। ଏହାପରେ କୁଞ୍ଚିବଣିଆର ଗର୍ଭବତୀ ଓ ପ୍ରସୂତି ମା ଅଙ୍ଗନବାଡ଼ି କେନ୍ଦ୍ରକୁ ଆସି ଦିଦିଙ୍କୁ ଅଣ୍ଡା ଦେଖାଇଥିଲେ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ବାରମ୍ବାର ସେରକମ ହବ, ଗତ ବର୍ଷ ବି ସେରକମ ଭୁଲ ହେଇଥିଲା, ସେ କହିଲା ଆଉ ସେମିତି ଭୁଲ କରିମିନି, ଏଇ ବର୍ଷ ଏଇ ଆଜି ହେଇଗଲା ଆଉ। ହଁ, ସମସ୍ତଙ୍କ ଅଣ୍ଡା ପଚା, ସରକାରଙ୍କୁ କହିବା ଆମେ ଭଲ ଛୁଆମାନଙ୍କୁ ଖାଦ୍ୟ ଆସୁଛି ଭଲ, ସେମାନେ ଖାଆନ୍ତୁ, ଆମକୁ ବି ଭଲ ଦିଅନ୍ତୁ ଛୁଆମାନଙ୍କୁ, ସେଇଟା କହିବା ସରକାରକୁ ଆଉ। ଦେଇଛନ୍ତି ପଚା ଅଣ୍ଡା, ସେ ମୋ ଛୁଆଟା ଖାଉଛି, ମୁଁ ଦେଇକି ଦିଦିମାନେ କିଛି କହୁନାହାନ୍ତି, ସେମାନେ କହିଲେ ସେମିତି ଆସୁଛି। ଖାଲି ଅଣ୍ଡା ନୁହେଁ, ଏଠି ଦିଆଯାଉଥିବା ଛତୁଆ, ସୁଜି, ବାଦାମ ଲଡ଼ୁ ଅତି ନିମ୍ନମାନର ବୋଲି ଅଭିଯୋଗ ହୋଇଛି। ଏହି ଅଙ୍ଗନବାଡ଼ି କେନ୍ଦ୍ରରେ ଆଗରୁ ମଧ୍ୟ ପଚା ଅଣ୍ଡା ଦେଇ ଦିଦି ବିବାଦ ଘେରକୁ ଆସିଥିଲେ। ତେବେ ଅଣ୍ଡା ପେଟିରୁ ଖରାପ ଦୁର୍ଗନ୍ଧ ଏବଂ ପୋକ ସାଲୁବାଲୁ ହେଉଥିବା ଅଣ୍ଡା ଦେବା ସମୟରେ ଜାଣିପାରିଲେ ନାହିଁ, ନା ଜାଣିଶୁଣି ଏଭଳି ଖରାପ ଅଣ୍ଡା ଦିଆଯାଇଛି ତାହା ଏବେ ପ୍ରଶ୍ନବାଚୀ। ଏଭଳି ଖରାପ ଜିନିଷ ବଣ୍ଟନ କରୁଥିବା ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଆମକୁ ଛତୁଆ ଦେଉଛନ୍ତି ଯେତିକି ମାନେ ଯେତିକି ପରିମାଣରେ ଛତୁଆ ରହିବା କଥା, ତ ସେତିକି ପରିମାଣରେ ଛତୁଆ ନାହିଁ। ଆମେ ନିଜେ ଓଜନ କରିକି ଦେଖିଲୁ, ଯେଉଁ ଛତୁଆରେ 2 କିଲୋ 200 ରହିବା କଥା, ତ ସେଠି 2 କିଲୋ ରହୁଛି, ଆଉ 200 ଗ୍ରାମ ନାହିଁ। ଆଉ ସୁଜି ସରକାର ଦେଉଛନ୍ତି, ସେଇ ସୁଜିରେ କିଲେ 350 ଗ୍ରାମରୁ ଆଉ 350 ଗ୍ରାମ ସାର ନାହିଁ, ଖାଲି ଗୋଟେ କେଜି ଦେଉଛନ୍ତି। ହଁ, ଦୁର୍ନୀତି ହେଉଛି। ଆମେ ଚାହୁଁଛୁ କି ଆମକୁ ଏଇଠି ଯେତିକି ଲେଖା ହେଉଛି ତ ଆମକୁ ସେତିକି ପରିମାଣରେ ଛତୁଆ ମିଳୁ। ମୁଁ ତ କହିଲି, ମୁଁ କହିଲି ଯଦି ଅଣ୍ଡା ପଚା ବାହାରିବ ମୋତେ କହିବ, ମୁଁ ତୁମକୁ ଡବଲ ଅଣ୍ଡା ଦେବି। ଯଦି ସବୁ ଅଣ୍ଡା ଘୁରେଇ ଆଣିଲ ତାହେଲେ ମୁଁ କହିନି, ଯଦି ଅଣ୍ଡା ସବୁ ପଡ଼ିଯାଇଛି ମୋତେ 2 ଦିନ ଟାଇମ୍ ଦିଅ, ମୁଁ କାଲିକି ଭଲ ଅଣ୍ଡା ଆଣିକି ତୁମକୁ ଦେମି। ମୁଁ ତ କହିନି, କ୍ଷତି ହେଲା ତ କ୍ଷତି ହେଲା, ମୋହରି କ୍ଷତି ହେଲା, ହେଲେ ମୁଁ ତୁମକୁ ମୋତେ ଦିନେ 2 ଦିନ ଟାଇମ୍ ଦିଅ, ମୁଁ ତୁମକୁ ଆଣି ଭଲ ଅଣ୍ଡା ଦେଇଦେବି। ବର୍ଷ ବର୍ଷ ଧରି ରାଜ୍ୟରେ ଚାଲିଥିବା ଦୁର୍ନୀତି ଉଦ୍ବେଗଜନକ। ଚଳିତ ବିଧାନସଭାରେ ମଧ୍ୟ ଉଠିଥିଲା ଛତୁଆ ଦୁର୍ନୀତି ପ୍ରସଙ୍ଗ। ଛତୁଆ ମାନକୁ ନେଇ ଗୃହରେ ଏକାଧିକ ବିଧାୟକ ଉଦ୍ବେଗ ପ୍ରକାଶ କରିଥିଲେ। ନିମ୍ନମାନର ଛତୁଆ ଯୋଗାଉଥିବା ଏଜେନ୍ସିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବାଚସ୍ପତି ନିର୍ଦ୍ଦେଶ ଦେଇଛନ୍ତି। ତେବେ ପୋଷଣ ନାଁରେ ମା ଓ ଶିଶୁଙ୍କୁ ନିମ୍ନମାନର ଖାଦ୍ୟ ଯୋଗାଣ ନିଶ୍ଚିତ ଭାବେ ନିନ୍ଦନୀୟ। ମୟୂରଭଞ୍ଜ ବଡ଼ସାହିରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।